ବାତ୍ୟା ୟାସର ପ୍ରଭାବ ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ଗ୍ରାମରେ। ଏକ ଦୁଃଖଦ ଖବର ଆସି ପହଞ୍ଚିଛି ୟାସ ବାତ୍ୟାକୁ ନେଇ। ଏ ଦୃଶ୍ୟ ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ଗ୍ରାମର। ଗଛ ପଡ଼ି ଜଣେ ମହିମା ଧର୍ମାବଲମ୍ବୀଙ୍କ ମୃତ ହୋଇଛି। ସୂଚନା ଅନୁଯାୟୀ ସେ ପ୍ରାର୍ଥନା କରିବାକୁ ମଠକୁ ଯିବା ସମୟରେ ଘଟିଛି ଏଭଳି ଅଘଟଣ। ବାତ୍ୟାର ପ୍ରଭାବରେ ଗଛ ଭାଙ୍ଗି ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ନାମ ପୂର୍ଣ୍ଣଚନ୍ଦ୍ର ନାୟକ ବୋଲି ପ୍ରକାଶ ପାଇଛି। ତାଙ୍କୁ ଆନନ୍ଦପୁର ମେଡିକାଲରେ ମୃତ ଘୋଷଣା କରାଯାଇଛି। ଏହି ହେଉଛି ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ଗ୍ରାମର ଦୃଶ୍ୟ। ବାତ୍ୟା ୟାସକୁ ନେଇ ଆସିଛି ଏକ ଦୁଃଖଦ ଖବର। ଆପଣ ଦେଖିପାରୁଥିବେ ଏ ଭିଜୁଆଲ୍ଟି ଆସିଛି ପଞ୍ଚୁପଲ୍ଲୀ ଗ୍ରାମର।